ବର୍ଷା ଆସୁଛି ସେଇଥିପାଇଁ ଏଠି ଯେଉଁମାନେ କାମ କରୁଛନ୍ତି ଏମାନେ ତତ୍ପର ହେଇ ଉଠିଛନ୍ତି ଯେ କେମିତି ବର୍ଷା ପୂର୍ବରୁ ଘୋଡ଼େଇବା ପାଇଁ ଦେଖନ୍ତୁ ସିଧା ଚିତ୍ର ମୁଁ ଟୁନାକୁ କହିବି ସେ ଆପଣ ଦେଖେଇବେ ସିଧା ଚିତ୍ର କେମିତି ଘୋଡ଼ା ଯାଉଛି ଦେଖନ୍ତୁ ଏଇଠି ଦେଖନ୍ତୁ ଘୋଡ଼େଇବା ପାଇଁ ବ୍ୟବସ୍ଥା କରାଯାଉଛି ଭାଇ ବର୍ଷା ଆସିଲେ କେମିତି କେମିତି କ'ଣ କରୁଛ ଏଠି ବର୍ଷା ଆସିଲେ ତ ଏଇଠି କଟା ଇଏ ଜରିମାନଙ୍କୁ ଗୁଡ଼ାଉଛୁ ଆରି ତାପରେ କ'ଣ କରିବେ ଯଦି ନଷ୍ଟ ହେଇଗଲା ପାଣିରେ ନଷ୍ଟ ହେଲେ କ'ଣ କରିବୁ ଆଜ୍ଞା କିଛି ତ କରିବ ଚାଷୀର ଆମର ଏକା ଯିବ ଆମେ ଚାଷୀର ଏକା ତୁମର ନିଜର ମୋ ନିଜଟା ତାକୁ ତ କମିଯିବ ରେଟ୍ କମିଯିବ ରେଟ୍ ତ ନିଶ୍ଚୟ କମିଯିବ ଆଜ୍ଞା କାହାକୁ ବିକ୍ରି କରିବେ ଆଜ୍ଞା ଆମେ ତ ଏଇଠି ଗୋଟେ ସିଟ୍ ଅଛି ସିଟ୍ ପଚିଗଲେ ବି ନେଉଛି ସେ ସିଟ୍କୁ ଆଗା ଦେଉଛି କେତେ ପଇସାରେ ବିକ୍ରି ହବ ଇଏ ଆଜ୍ଞା 2100 ଟଙ୍କାରେ ଦେଉଛି ଦେବୁଛି 2100 ଆଜ୍ଞା କେତେ ଆପଣ ଠିକ୍ ମୂଲ୍ୟ ପାଉଛନ୍ତି ତାହେଲେ ଆଜ୍ଞା ପାଉଛୁ ଯେ ହେଲେ ବି ଆମେ ଏତିକି ଇଏ ପାଉନୁ ଆଜ୍ଞା ଏ ବର୍ଷରେ ତ ମକା ବି କେତେ ଖରାପ ହେଇଛି ମୁଇଁ କେତେ 14 ଏକର ମକା ଗୋଟେ 4 ଟ୍ରିପ୍ ପାଇଛି ହଁ ହଁ ସେଇ ହିସାବରେ କେଉଁଠି ଆମକୁ ବସାଇବ ଆଚ୍ଛା ନିଶ୍ଚିତ ଭାବରେ ସବୁ ମକା ଆପଣଙ୍କର ନା ଆଜ୍ଞା ଏଇଠିରୁ ମୋଟା ସିଟା ଆଚ୍ଛା କିନ୍ତୁ ଏବେ ଏତେ ତର୍ତ୍ତର ହେଉଛନ୍ତି ବର୍ଷା ଆସୁଛି ନା ଆପଣ ଦେଖୁଛନ୍ତି ଚାଷୀର ଚିନ୍ତା ବଢ଼ିଛି ଯେହେତୁ ବର୍ଷା ଆସୁଛି ଏବଂ ଏଇଠି ମୁଁ ଆପଣଙ୍କୁ ପୁରା ବ୍ୟବସ୍ଥା କଥା ଦେଖାଇଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଠି ଚାଷୀ ଅନେକ ସ୍ଥାନରେ ଶୋଷଣ ଶିକାର ହେଉଛି ବିଲରେ ମୁଁ ଆପଣଙ୍କୁ ଦେଖାଇଲି ଏଠି ଆଗରେ ଆଉ କ'ଣ ଅଛି ଓଜନ ହେଉଛି ଆଚ୍ଛା ଆଚ୍ଛା ଏ ଦେଖନ୍ତୁ ଆପଣ ଏଇଠି ମୁଁ ଆପଣଙ୍କୁ କ୍ଲୋଜର୍ ଦେଖିବା ପାଇଁ ଚାହୁଁଛି ଯେଉଁ ବେପାରୀ ଆସିକି ନେଉଛନ୍ତି କେମିତି ନେଉଛନ୍ତି ଦେଖନ୍ତୁ ଏଇଠି ଆମେ ସାରିବା ପ୍ରଶ୍ନକାଳକୁ କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏଇ ଯେଉଁ ମକା କେମିତି ଏଠି ଇଏ ମକା ଯେଉଁ ଚାଷୀଙ୍କ ପାଖରୁ ଆପଣ ନେଉଛନ୍ତି ନା କିଏ ନେଉଛି ଆକୁ ସାର୍ ଝାବାବୁ ନେଉଛନ୍ତି କିଏ ନେଉଛି ଏଠି ଆର କିଏ କିଣୁଛି କିଏ ଝାବାବୁ ନେଉଛନ୍ତି କ୍ୱିଣ୍ଟାଲ୍ ପିଛା କେତେରେ ନେଉଛନ୍ତି କିଏ କିଏ ନେଉଛି ଏ ମକା ନେଉଛି କିଏ ସେ ମକା କିଏ କିଣୁଛି ଯାହା ବାବୁ ଯାହା ବାବୁ କେତେ ଟଙ୍କାରେ ଜାଣିନାହାନ୍ତି ଯାହା ବାବୁ ଅଛନ୍ତି ଆସିଛନ୍ତି ଜାଣିଛନ୍ତି କେତେ ଇଏ କିତନା ହେ କ୍ୱିଣ୍ଟାଲ ଏ କ୍ୱିଣ୍ଟାଲ କିତନା ହେ ଯାହା ବାବୁ କ'ଣ ହେ ମାମା ହେ ଇଏ କ୍ୱିଣ୍ଟାଲ କିତନା ହେ ଯେତେ ହେ ଆପଣଙ୍କୁ ପତା ହେ କ୍ୱିଣ୍ଟାଲ କିତନା ହେ ଦେଖନ୍ତୁ ଏଇଠି ବିକ୍ରି ହେଉଛି ମୁଁ ଆପଣଙ୍କୁ ଦେଖାଇଲି ଚିତ୍ର